ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ମୋ ଶାଶୁର ଶାଶୁମାର ଦେଖିବାକୁ ପାଇବେ। ସୋନା ବହୁତ ଖୁସି ଅଛନ୍ତି, ଆଜି ତାଙ୍କ ମାଆ ଘରକୁ ଆସିବେ। ତ ସେଠାରୁ ଅଭି ତାଙ୍କ ମାଆଙ୍କୁ ନେଇକି ଘରକୁ ଆସିଲେ। ଯେତେବେଳେ ଆସିଲେ ତାଙ୍କ ଦେହ ବି ଟିକେ ଭଲ ନଥିଲା। ତ ସେଠାରୁ ସୋନା କହିଲେ, ମାଆ ତମେ ଆସିଗଲ ଘରକୁ, ତ ମୁଁ ବହୁତ ଖୁସି, ଯାହା ହଉ ଏତେ ଦିନ ପରେ ଘରକୁ ଫେରିଲ। ତ ତାଙ୍କ ମାଆ କହିଲେ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ, ତୋ ହାତରେ ଯେଉଁ ସୁନା ବାକ୍ସଟା ଦିଆହେଇଛି ନା, ସେଇଟା ଆଣିକି ମୋ ହାତରେ ଜଲ୍ଦି ଦେଇଦେ, ଆଉ ତୋ ପାଖରେ ରଖିଛୁ ବୋଲି ମୁଁ ଶୁଣିଥିଲି। ତ ଏସବୁ ଶୁଣିକି ସୋନାଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଲା। ଆଉ ଶାଶୁ ମାଆ କହିଲେ, ଯେତେ ଶୀଘ୍ର ପାରୁଛୁ ଆଣିକି ସେ ସୁନା ସବୁ ମୋତେ ଦେଇଦେ।